ମୋବାଇଲ ଫୋନ ଚୋରି ଅଭିଯୋଗରେ ବଡ଼ବିଲ ପୋଲିସ 4 ଜଣଙ୍କୁ ଗିରଫ କରିଛି। ପ୍ରକାଶ ସେ ଭଦ୍ରା ସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମର ରାମ ମୁଣ୍ଡାଙ୍କର 14 ବର୍ଷୀୟ ପୁଅ ସଦା ମୁଣ୍ଡା ବଡ଼ବିଲ ସହରର ମହୋତ୍ସବ ପଡ଼ିଆରେ ଚାଲିଥିବା ମେଳା ବୁଲିବାକୁ ଆସିଥିଲେ। ପୋଲିସ ଆଜି ସନ୍ଧ୍ୟା 6 ସମୟରେ ନିଜ ଘରକୁ ଫେରିବା ସମୟରେ 2 ଜଣ ଯୁବକ ତାର ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ସେମାନେ ମୁହଁରେ ରୁମାଲ ଢାଙ୍କି ରଖିଥିଲେ ଓ ସଦାକୁ ଛୁରୀ ଦେଖାଇ ଭୟଭୀତ କରି ତାର ମୋବାଇଲ ଓ ମନି ପର୍ସ ଛଡ଼ାଇ ନେଇ ପଳାଇଥିଲେ। ପୋଲିସ ପାଖକୁ ଗଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। 16 ଦିନ ସଦାର ବାପା ବଡ଼ବିଲ ଥାନାରେ ଏହି ବିଷୟରେ ଅଭିଯୋଗ ଦେଲା ପରେ ବଡ଼ବିଲ ପୋଲିସ ସ୍ଥାନୀୟ ଲୋକଙ୍କ ଖବରକୁ ଆଧାର କରି ବଡ଼ବିଲ ଶ୍ରୀରାମନଗରରୁ ସଞ୍ଜୟ ଭ୍ରାଂଶୀ ଓ ଶିପୁଲ ନାୟକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 61 ଚୋରି ମୋବାଇଲ ଜବତ କରିଛି। ଏମାନେ ହାଟ ଓ ଭିଡ଼ ଜାଗାକୁ ମଧ୍ୟ ଅନେକ ଚୋରି କରିଥିବାର ସନ୍ଦେହ କରାଯାଉଛି। ଏମାନଙ୍କ ସହ ଆଉ 2 ନାବାଳକକୁ ମଧ୍ୟ ପୋଲିସ ଗିରଫ କରିଛି। ବଡ଼ବିଲ ଥାନାର ଆଇଏସ୍ସି ସୁଶାନ୍ତ ଦାସ ଚୋରି ମୋବାଇଲ IMEI ନମ୍ବରକୁ ବ୍ୟବହାର କରି ଯାହାର ଚୋରି ହୋଇଛି ପ୍ରମାଣ ଦେଇ ନେଇପାରିବେ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।